ଆଜ୍ଞା, ପରିଚୟ। ମୋ ନାଁ ବିଶ୍ୱଜିତ ସ୍ୱାଇଁ। ଆମେ ଯାଜପୁରରୁ ଆସିଥିଲୁ। ମହାପ୍ରଭୁଙ୍କୁ 15 ଦିନ ହେଲା ଦର୍ଶନ କରିବୁ ବୋଲିକି ଅନେଇଥିଲୁ। ଆଜି ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କଲୁ, କରି ବହୁତ ଖୁସି ଲାଗିଲା। ଆଉ ମହାପ୍ରଭୁ ଆଜି କ'ଣ ଥିଲା? ନେତ୍ର ଉତ୍ସବ ଥିଲା। ମହା ନବ ଯୌବନ ଦର୍ଶନ କଲୁ, କରି ବହୁତ ଖୁସି ଲାଗିଲା। ଆନନ୍ଦ ଲାଗିଲା। ଆନନ୍ଦ ଲାଗିଲା ଆଉ ବହୁତ ବି ଖୁସି ଲାଗିଲା। ଆଉ ଶହ ଶହ ଭକ୍ତଙ୍କ ଗଣରେ ମହାପ୍ରଭୁଙ୍କୁ ଦର୍ଶନ କରି ଖୁସି। ନା, ପରିଚୟ। ପୂଜା ପଣ୍ଡା ସେବାୟତ ଜ୍ୟୋତିରଞ୍ଜନ ପତ୍ରୀ। ନା, ଦୀର୍ଘ 15 ଦିନରେ ମହାପ୍ରଭୁ ଅସୁସ୍ଥ ହୋଇ ଆଜି ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି। କାଲି ରଥ ଯିବେ, ଏ ବିଷୟରେ କ'ଣ କହିବେ? ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଅତ୍ୟଧିକ ସ୍ନାନ ଯୋଗୁଁ ଭୀଷଣ ଜ୍ୱରରେ ପୀଡ଼ିତ ଥିଲେ। ଯେହେତୁ 15 ଦିନ ସମ୍ପୂର୍ଣ୍ଣ ଭାବେ ଅଣସର ଗୃହରେ ଗୁପ୍ତ ସେବାରେ ସମ୍ପୂର୍ଣ୍ଣ ମହାପ୍ରଭୁ ଥିଲେ। ଯେହେତୁ ଭକ୍ତ ଭଗବାନଙ୍କର ଗୋଟିଏ ଦର୍ଶନ ପାଇଁ ଗୋଟେ ପ୍ରତିବନ୍ଧକ ଥିଲା, ଯେହେତୁ ସେଠି ମହାପ୍ରଭୁଙ୍କ ପାଖରେ ଅନ୍ନଭୋଗ ନିଷେଧ ଥିଲା, ସମ୍ପୂର୍ଣ୍ଣ ଭାବେ ଗୁପ୍ତ ସେବା ଏବଂ ଫଳମୂଳରେ ସମସ୍ତ ନୀତି କାର୍ଯ୍ୟକ୍ରମ ସେଠି ସମ୍ପନ୍ନ କରାଯାଉଥିଲା। ଯେହେତୁ ଆଜି ମହାପ୍ରଭୁଙ୍କର ନେତ୍ର ଉତ୍ସବ ବା ନବଯୌବନ ଦର୍ଶନ, ଆଜି ଭକ୍ତମାନଙ୍କୁ ନବଯୌବନ ନବ ରୂପରେ ପ୍ରଭୁ ଦର୍ଶନ ଦେଉଛନ୍ତି। ଯେହେତୁ ନବଯୌବନ ଦର୍ଶନ ଏକ ଦୁର୍ଲଭ ଦର୍ଶନ, ସେଥିପ୍ରତି ଆଜି ଭକ୍ତମାନଙ୍କର ଅଶେଷ ଭିଡ଼ ଏ କ୍ଷେତ୍ରରେ ଲାଗି ରହିଛି। ଆଉ ଦିନକ ପରେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଘୋଷଯାତ୍ରା। ଯେହେତୁ ଏ ଯାତ୍ରା ହେଉଛି ପତିତ ଜନଙ୍କ ଯାତ୍ରା, ପତିତକୁ ଉଦ୍ଧାର କରିବା ଲାଗି ଯାତ୍ରା କରିଥାନ୍ତି ମହାପ୍ରଭୁ, ଜାଣିଥିବେ। ଯେହେତୁ ସେଥିପାଇଁ ସମସ୍ତ ପ୍ରକାର ଚଳଚଞ୍ଚଳ ହୋଇ ଉଠିଛି ଆମର ଏଇ ମନ୍ଦିରର ପ୍ରଶାସନ, ସେବାୟତ, କେମିତି ସେ ନୀତିକ୍ରାନ୍ତି ସୁରୁଖୁରୁରେ ସମ୍ପନ୍ନ ହେବ, ପ୍ରଭୁ ନିର୍ଦ୍ଦିଷ୍ଟ ସମୟରେ ମହାପ୍ରଭୁ ରଥକୁ ବିରାଜମାନ କରିବେ, ସମସ୍ତ ନୀତିକ୍ରାନ୍ତି ସମ୍ପନ୍ନ କରାଯିବ, ସେଥିପ୍ରତି ସମସ୍ତେ ଆମେ ଯତ୍ନବାନ ଅଛୁ। ମୋ ନାଁ ବନଜା ସ୍ୱାଇଁ। ମୁଁ ଯାଜପୁର ବିରଜା କ୍ଷେତ୍ରରୁ ଆସିଛି। ମୁଁ ଆଜି 15 ଦିନ ହେବ ଆମେ ମହାପ୍ରଭୁଙ୍କ ଦର୍ଶନ ଅଭିଳାଷରେ ଥିଲୁ, ଅପେକ୍ଷାରେ ଥିଲୁ। ଆଜି ଆମେ ଅପେକ୍ଷାର ଅନ୍ତ ଘଟିଛି। ଆମେ ଆସିକି ଆଜି ଠାକୁରଙ୍କର ନବଯୌବନ ଦର୍ଶନ କଲୁ। ନେତ୍ର ଉତ୍ସବରେ ନିଜ ନେତ୍ରରେ ଆମେ ଠାକୁରଙ୍କ ଦର୍ଶନ କରି ବହୁତ ଖୁସି। ବହୁତ ଭକ୍ତଙ୍କ ଗହଣରେ ଆମେ ଭଗବାନଙ୍କ କତିରେ ଏତିକି କାମନା କରୁଛୁ, ସାରା ସଂସାର ଆଉ ମଙ୍ଗଳ ହେଉ। ଆମେ ସପରିବାର ଆସିଛୁ ସବୁ ଦର୍ଶନ ପାଇଁ। ଆମ ସପରିବାରର ମଙ୍ଗଳ ହେଉ, ମୁଁ ଏତିକି କାମନା କରୁଛି। ଆଜି ବହୁତ ଖୁସି। କାଲି ଠାକୁର ରଥାରୂଢ଼ ହେବେ। ଶହ ଶହ ଭକ୍ତଗଣ ରଥ ଦର୍ଶନ କରି, ରଥରେ ଠାକୁର ଦର୍ଶନ କରି ପତିତମାନେ ଉଦ୍ଧାର ହେବେ। ଠାକୁର କାଲି ବାହାରକୁ ବାହାରିବେ। ସମସ୍ତେ ଅପେକ୍ଷା କରିଛନ୍ତି। ବର୍ଷର ଅନ୍ତ ଘଟିଛି। ରଥଯାତ୍ରା ଯେତେବେଳେ ରଥାରୂଢ଼ ହେବେ ଠାକୁର, ସମସ୍ତେ ଦେଖି ଦର୍ଶନ ପାଇବେ। ଆବାଳ ବୃଦ୍ଧ ବନିତା ସମସ୍ତେ ଦର୍ଶନ ପାଇବେ। ସମସ୍ତେ ଦୁଃଖୀ ରଖି ସମସ୍ତଙ୍କର ମଙ୍ଗଳ ହେବ।